ଆଜି ଲୋକଲୋଚନରେ ଚର୍ଚ୍ଚା ଚାଲିଛି କି ବିଜେପି ଏବଂ ଆର୍ଏସ୍ଏସ୍ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ତାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ ଏଇଟା ଯେଉଁ ଆଜି ଚର୍ଚ୍ଚା ଚାଲିଛି ଯେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବିଜେପି ଓ ଆର୍ଏସ୍ଏସ୍, ଏଇଟା କେଉଁଠି ନା କେଉଁଠି ସ୍ୱାଭାବିକ କଥା। କାହିଁକି ନା 1925 ମସିହାରେ ଯେତେବେଳେ ସଂଗଠନ ତିଆରି ହୋଇଥିଲା, କେବଳ ସମାଜସେବା ଆଉ ହିନ୍ଦୁତ୍ୱର ନାରା ନେଇକରି ସଂଗଠନଟେ ତିଆରି ହୋଇଥିଲା। ତ ଯାହା ଆଜି ଲୋକମାନଙ୍କୁ ଦେଖୁଛନ୍ତି ସେଇଟା କହୁଛନ୍ତି, କାହିଁକି ନା ଆମର ସ୍ୱୟଂସେବକ କିଛି ଆଜି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସମାଜସେବାରେ ଅଛନ୍ତି। ତ ଏଇଟା ସ୍ୱାଭାବିକ କଥା, କାହିଁକି ନା ଆଜି ଦେଶର ପ୍ରଧାନମନ୍ତ୍ରୀ ଆର୍ଏସ୍ଏସ୍ ଲୋକ, ଉପରାଷ୍ଟ୍ରପତି ଆର୍ଏସ୍ଏସ୍ ଲୋକ, ମୁଖ୍ୟମନ୍ତ୍ରୀ ଆର୍ଏସ୍ଏସ୍ ଲୋକ। କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଗୋଟେ ସଫଳ ନେତୃତ୍ୱ ତିଆରି କରିବାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେଉଁଠି ନା କେଉଁଠି ଅନେକ ନିର୍ଦ୍ଦିଷ୍ଟ ସମୟ ଦେଇଛି ଏବଂ ତାକୁ ସୁଚାରୁ ରୂପେ ସମାପନ ମଧ୍ୟ କରିଛି। କାହିଁକି ନା ସଂଘ ହେଉଛି ଗୋଟେ ଏମିତି ଗୋଟେ ସଂସ୍ଥା ଯିଏକି ଗୋଟେ ବ୍ୟକ୍ତିକୁ ନିର୍ମାଣ କରେ। ଗୋଟେ ଭାରତ ବର୍ଷରେ ଗୋଟେ ହିନ୍ଦୁତ୍ୱର ନାରା ନେଇ ଆପଣ ଦେଖୁଥିବେ ବିଗତ ଦିନରେ 160ଟା କଣ୍ଟ୍ରି ମିଶି ଇସଲାମ ପାଇଁ କାମ କରୁଛନ୍ତି, କିନ୍ତୁ ସାରା ବିଶ୍ୱରେ ଗୋଟିଏ ସଂଗଠନ ଯିଏ ଆର୍ଏସ୍ଏସ୍, ଯିଏ ସମାଜ ପାଇଁ କାମ କରୁଛି ବା ସାରା ବିଶ୍ୱରେ ହିନ୍ଦୁତ୍ୱ ମାନଙ୍କ ପାଇଁ କାମ କରୁଛି। ଆଉ